ରାଜ୍ୟରେ ଦିନକୁ ଦିନ ଗାଡ଼ି ମୋଟର ଚୋରି ଏବଂ ଗତି ପଥର ଯୋଗାଯୋଗ ପାଇଁ ନୂତନ ପଦ୍ଧତି GPS ଡିଭାଇସ୍ର ମୋଟର ଯାନରେ ବିନିଯୋଗ କରାଯାଉଛି। ଏ ଅବସରରେ କଟକ ଜଗତପୁର ସ୍ଥିତ ଦେବ ପ୍ୟାଲେସ୍ଠାରେ Dream99 ଅନୁଷ୍ଠାନ ପକ୍ଷରୁ GPS ମାଧ୍ୟମରେ ସମସ୍ତ ପ୍ରକାର ମୋଟର ଯାନକୁ ସୁରକ୍ଷିତ ରଖିବା ସହ ତା'ର ଗତିପଥକୁ ସହଜରେ କିପରି ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପୋଲିସ କମାଣ୍ଡାଣ୍ଟ ବିଜୟ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଟ୍ରାଫିକ୍ DCP JK ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଏହି ନୂତନ ଡିଭାଇସ୍ ଉପରେ ବିଭିନ୍ନ ଆଲୋଚନା କରିଥିଲେ। ଏହି ଡିଭାଇସ୍କୁ ପ୍ରତ୍ୟେକ ଯାନରେ ଲଗାଯିବା ଦ୍ୱାରା ଗାଡ଼ି ଚୋରି ଓ ଦୁର୍ଘଟଣାକୁ ବହୁ ମାତ୍ରାରେ ଦୂର କରାଯାଇପାରିବ ବୋଲି Dream99 ଅନୁଷ୍ଠାନ ନିର୍ଦ୍ଦେଶକ ରଶ୍ମୀ ରଞ୍ଜନ ଜେନା କହିଛନ୍ତି। ମୋର ମେନ୍ଲି ଫୋକସ୍ ଥିଲା ଟ୍ରାଫିକ୍ ଆୱେର୍ନେସ୍ ଏଣ୍ଡ ରୋଡ୍ ସେଫ୍ଟି ଉପରେ, ଯେ ଆମର କେମିତି ଦେଶରେ ଏବଂ ଓଡ଼ିଶାରେ ଏକ୍ସିଡେଣ୍ଟ ବଢ଼ି ଚାଲିଛି ଏବଂ କ'ଣ କ'ଣ ନିୟମ ଖିଲାପ ପାଇଁ କ'ଣ ପାଇଁ ଭୁଲ ପାଇଁ ଏକ୍ସିଡେଣ୍ଟ ହେଉଛି, ଯେମିତି ଓଭର ସ୍ପିଡ଼ିଂ ଯିବା, ମଦ ପିଇ ଗାଡ଼ି ଚଲାଇବା, ଡ୍ରାଇଭିଂ କଲାବେଳେ ମୋବାଇଲ ଫୋନ୍ ୟୁଜ୍ କରିବା, ରଙ୍ଗ ସାଇଡ଼୍ରେ ଯିବା, ସିଟ୍ ବେଲ୍ଟ ହେଲମେଟ୍ ନ ପିନ୍ଧିବା, ଏସବୁ ତାର କାରଣ ଅଛି ଏବଂ ଏହାକୁ ଯଦି ଆମେ ଫଲୋ କରିବା ଆମେ ଷ୍ଟେପ୍ ନେବା ଟୁ ପ୍ରିଭେଣ୍ଟ ଅଲ୍ ଦିସ୍, ଯେ ଆମେ ତିନି ଜଣିଆ ଗାଡ଼ିରେ ଯିବା ନାହିଁ, ମଦ ପିଇ ଡ୍ରାଇଭିଂ କରିବା ନାହିଁ, ରଙ୍ଗ ସାଇଡ଼୍ରେ ଯିବା ନାହିଁ, ଓଭର ସ୍ପିଡ଼ିଂ ଯିବା ନାହିଁ ଏବଂ ଟ୍ରାଫିକ୍ ନିୟମ ଫଲୋ କରିବା। ହେଲମେଟ୍ ଦୁଇ ଜଣ ବର୍ତ୍ତମାନ ନୂଆ ହେଲା 1/1/2021, ଯେ ଦୁଇ ଜଣ ପିନ୍ଧିବେ ରାଇଡ଼ର ଏବଂ ପିଲିଅନ୍ ରାଇଡ଼ର, ଦୁଇ ଜଣ ହେଲମେଟ୍ ପିନ୍ଧିବା ମାଣ୍ଡେଟୋରୀ, ଯଦି ନ ପିନ୍ଧିବେ 1000 ଟଙ୍କା ଚାଲାଣ କଟାଯିବ ଏବଂ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ସସ୍ପେଣ୍ଡ ହେବ। ସେହିପରି ସିଟ୍ ବେଲ୍ଟ ପିନ୍ଧିବା, ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା ଚାଲାଣ କଟାହେଉଛି। ତିନି ଜଣିଆ ଗାଡ଼ିରେ ବସିଲେ ଗାଡ଼ି ସିଜ୍ ହେବ, ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହେବ। ମଦ ପିଇ ଗାଡ଼ି ଚଲାଇଲେ ତା ପାଇଁ କଠୋର ପନିସମେଣ୍ଟ ଅଛି, 10,000 ଟଙ୍କା ଫାଇନ୍ ଅଛି ଏବଂ 6 ମାସ କାରାଦଣ୍ଡର ବ୍ୟବସ୍ଥା ଅଛି। ଇଏ ଯେଉଁ ପ୍ରୟାସ Dream99 ଗୋଟେ ପ୍ରୟାସ ରହିଛି, ଗୋଟେ ଯେଉଁଟାକି GPS ସିଷ୍ଟମ୍ ଦ୍ୱାରା, ଟ୍ରାକିଂ ସିଷ୍ଟମ୍ ଦ୍ୱାରା, ଯେଉଁଟାକି ଆମର ୱାର୍ଲଡ ୱାଇଡ଼ ଟ୍ରାକିଂ ସିଷ୍ଟମ୍ ଦ୍ୱାରା 24 ଆୱାର୍ସ ଭିତରେ ଇନ୍ ଆର୍ ଆଉଟ୍, କେତେବେଳେ ପହଞ୍ଚିବେ, କେତେବେଳେ ଯିବେ, ପିଲାମାନେ କେଉଁଠି ଥିବେ, ସପିଂ ମଲ୍ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସିଷ୍ଟମ୍ ଲାଗିପାରିବ। ଏ ସିଷ୍ଟମ୍ ଦ୍ୱାରା ପିଲାମାନେ ସୁରକ୍ଷା ରହିବେ, ଗାର୍ଡିଆନ୍ ମାନେ ସୁରକ୍ଷା ରହିବେ, ଆମ ଦେଶ ସୁରକ୍ଷା ରହିବ, ସମସ୍ତେ ଆମେ ସୁରକ୍ଷା ରହିବେ, ଏତିକି ହେଲା କଥା। ଏବଂ ଇଏ ଅଲ୍ ଓଭର ଓଡ଼ିଶା ପାଇଁ ଇଏ କାର୍ଯ୍ୟକ୍ରମ Dream99 ଚାଲିଛି, ଅଲ୍ ଓଭର ଇଣ୍ଡିଆରେ ବି କାର୍ଯ୍ୟକ୍ରମ ରହୁଛି, ଯେହେତୁ ଇଏ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବୋଧେ ଇଏ କାର୍ଯ୍ୟକ୍ରମ କରୁଛି, ତେଣୁ ଇଏ ପ୍ରଥମ ପ୍ରୟାସ ରହୁଛି Dream99ର। ଅଲ୍ ଓଭର ଇଣ୍ଡିଆରେ ବି କାର୍ଯ୍ୟକ୍ରମ ଚାଲିଛି।